ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା, ସେହି ପ୍ରସଙ୍ଗଟି ହେଲା ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ହିତୋପଦେଶ 4 ପର୍ବ 23 ପଦ। ହିତୋପଦେଶ 4 ପର୍ବ 23 ପଦ, ଏଠାରେ ପ୍ରକାର ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏଠାରେ ଲେଖାଯାଏ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ଏହି କଥା କିଏ କହୁଛନ୍ତି? ରାଜା ସଲୋମନ, ଯେ ନା ପିତାର କଥା ମାନିଲେ ନା ମାତାର କଥା ମାନିଲେ। ଏ ପ୍ରକାର ଏକ ବ୍ୟକ୍ତି ଯେ ଜ୍ଞାନୀ ଅଟନ୍ତି, ଯେ ପ୍ରତିଭା ସମ୍ପନ୍ନ ଅଟନ୍ତି, ଯେ ବିଜ୍ଞ ଅଟନ୍ତି, ଯେ ପ୍ରତିଷ୍ଠିତ ଅଟନ୍ତି, କିନ୍ତୁ ଜଣେ ବିଫଳ ବ୍ୟକ୍ତି ଅଟନ୍ତି, ଯେ ଆପଣା ହୃଦୟକୁ ଅତି ଯତ୍ନରେ ରଖିନାହାନ୍ତି। ଏ ପ୍ରକାର ଏକ ବ୍ୟକ୍ତି ଆମକୁ ଆଜି ପରାମର୍ଶ ଦେବା ପାଇଁ ଚାହାନ୍ତି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ସେ କହିବା ପାଇଁ ଚାହାନ୍ତି, ଯଦି ମୁଁ ମୋ ହୃଦୟକୁ ଯତ୍ନରେ ରଖିଥାନ୍ତି, ମୋ ଜୀବନର ଅବସ୍ଥା ଭିନ୍ନ ଥାନ୍ତା। କାରଣ ରାଜା ସଲୋମନଙ୍କର ଆଦ୍ୟ ଅବସ୍ଥା ଅପେକ୍ଷା ତାଙ୍କ ଶେଷ ଅବସ୍ଥା ଭିନ୍ନ ଥିଲା, ଦୁଃଖଦାୟକ ଥିଲା। ହୁଏତ ତାହାଙ୍କ ରାଜ୍ୟ ଶାନ୍ତିର ଥିଲା, କିନ୍ତୁ ସେ ଶାନ୍ତିରେ ନଥିଲେ। ଆଜିର ସମୟରେ ଆମେ ଦେଖୁ, ଆମେ ଆମ କ୍ୟାରିୟର, ଆମ ଜବ୍, ଆମର ଷ୍ଟଡି, ଆମର ଗାଡ଼ି, ଆମ ବ୍ୟାଙ୍କ ବାଲାନ୍ସ, ଆମେ ସବୁ ବିଷୟରେ ଯତ୍ନବାନ ଅଟୁ। ଆମ ପାଠପଢ଼ା ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆମେ କ'ଣ ପଢ଼ିବା, କ'ଣ ପଢ଼ିଲେ କ'ଣ ହେବ, ମୁଁ କେଉଁ କ୍ଷେତ୍ରରେ ଚାକିରି କରିବି, ମୁଁ କେଉଁ ଗାଡ଼ି କିଣିବି, କେଉଁ ଗାଡ଼ି କିଣିଲେ ମୋର ମାଇଲେଜ୍ ଭଲ ଦେବ, ମୁଁ କାହାକୁ ବାହା ହେବି, ମୋର ବ୍ୟାଙ୍କ ବାଲାନ୍ସ ମୋର କେମିତି ବଢ଼ିବ, ଆମେ ସମସ୍ତ ବିଷୟରେ ଯତ୍ନବାନ ଅଟୁ, କିନ୍ତୁ ଆମ ହୃଦୟ ସମ୍ପର୍କରେ ଆମେ ଯତ୍ନ ନୋହୁ। ମୋ ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ହୃଦୟର ଅବସ୍ଥା ଯେମିତି ଥିବ, ଆପଣଙ୍କର ଭବିଷ୍ୟତ ସେମିତି ଥିବ। ଆପଣଙ୍କ ହୃଦୟ ଯେଭଳି ଥିବ, ଆପଣଙ୍କର କ୍ୟାରିୟର ସେଭଳି ଥିବ। କିନ୍ତୁ ଆଜି ହୃଦୟ ବିଷୟରେ କିଏ ଚିନ୍ତା କରୁଛି? ଅଧିକାଂଶ ସମୟରେ ଆମେ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁ, ସେମାନଙ୍କ ଜୀବନ ବିଷୟରେ, ସେମାନଙ୍କର ଅବସ୍ଥା ସମ୍ପର୍କରେ ଆମେ ଅଧିକ ସମୟ କ୍ଷେପଣ କରିଥାଉ ଚିନ୍ତା କରିବା ପାଇଁ। କିନ୍ତୁ ଆଜି ଆମେ ଚିନ୍ତା କରି ଦେଖିବା ଆମ ହୃଦୟର ଅବସ୍ଥା କି ପ୍ରକାର ଅଛି। ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କର ଡେଷ୍ଟିନେସନ୍ ନିର୍ଣ୍ଣୟ କରାଯିବ। ତେଣୁ ଆଜି ଆମେ ଧ୍ୟାନ କରୁଛୁ, ତୁମ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ପ୍ରିୟ ବନ୍ଧୁ, ଆମ ହୃଦୟ କେବେ ମଧ୍ୟ ଗୋଟିଏ ସ୍ଥାନରେ ନଥାଏ। ଆମ ହୃଦୟ ସର୍ବଦା ଗୋଟିଏ ସ୍ଥାନରେ ରହିନଥାଏ। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ଦ୍ୱିତୀୟ ରାଜାବଳୀ ତାର 5 ପର୍ବ 26 ପଦ, ଏଠାରେ ପ୍ରକାର ଲେଖାଯାଏ, ତହିଁରେ ଇଲିଶାଇ ତାହାଙ୍କୁ କହିଲେ, ସେ ଲୋକ ତୁମକୁ ଭେଟିବା ପାଇଁ ଯେତେବେଳେ ଆପଣା ରଥରୁ ଫେରି ଆସିଲା, ସେତେବେଳେ ମୋହର ଅନ୍ତଃକରଣ କି ତୁମ୍ଭ ସଙ୍ଗରେ ଯାଇନଥିଲା? ଏ କି ରୂପା ଗ୍ରହଣ କରିବାର ଓ ବସ୍ତ୍ର ଓ ଜିତକ୍ଷେତ୍ର, ଦ୍ରାକ୍ଷାକ୍ଷେତ୍ର ଓ ମେଷ ଓ ଗୋରୁ, ଦାସ ଓ ଦାସୀ ଗ୍ରହଣ କରିବାର ସମୟ? ଏଠାରେ ଇଲିଶାଏ ତାଙ୍କ ଦାସ ଗିହେଜୀଙ୍କୁ ଗୋଟେ କଥା କହୁଛନ୍ତି, ତୁମ୍ଭେ ଯେତେବେଳେ ନାମାନଙ୍କୁ ସାକ୍ଷାତ କରିବା ପାଇଁ ତା ପଛରେ ଯାଇଥିଲ, ସେହି ସମୟରେ ମୋହର ଅନ୍ତଃକରଣ କି ତୁମ ସଙ୍ଗରେ ଯାଇନଥିଲା? ଏଠାରେ ଆମେ ଦେଖୁ ଯେ ଅନ୍ତଃକରଣ ଗୋଟିଏ ସ୍ଥାନରେ ନଥାଏ, ହୃଦୟ କେବେ ବି ଗୋଟିଏ ସ୍ଥାନରେ ନଥାଏ। ମୋର ପ୍ରିୟ ବନ୍ଧୁ, ହୁଏତ ଆପଣ ଗୋଟିଏ ସ୍ଥାନରେ ବସିଛନ୍ତି, ଆପଣ ଗୋଟିଏ ସ୍ଥାନରେ ରହିଛନ୍ତି, କିନ୍ତୁ ଆପଣଙ୍କ ହୃଦୟ କ'ଣ ଆପଣଙ୍କ ସହିତ ଅଛି? ଆଜି ଆପଣଙ୍କ ଜୀବନକୁ ସମୀକ୍ଷା କରି ଦେଖନ୍ତୁ, ଆପଣଙ୍କ ହୃଦୟ କେଉଁଠି ଅଛି, ଆପଣଙ୍କ ହୃଦୟର ଅବସ୍ଥା କି ପ୍ରକାର ଅଛି, ଆପଣଙ୍କ ହୃଦୟରେ କିଏ ଅଛନ୍ତି? କାରଣ ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କର ଭବିଷ୍ୟତ ନିର୍ଣ୍ଣୟ କରାଯିବ। ଆପଣଙ୍କ ହୃଦୟର ସ୍ଥିତି ଅନୁସାରେ ଆପଣଙ୍କ ଭବିଷ୍ୟତର ନିର୍ଣ୍ଣୟ କରାଯିବ। ତେଣୁ ଆଜି କୁହାଯାଉଛି, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଇ। ତୁମ୍ଭ ହୃଦୟକୁ, ଅନ୍ୟର ହୃଦୟ ନୁହେଁ। ଆଜି ଆପଣଙ୍କୁ ବାଇବଲ ପରାମର୍ଶ ଦିଏ, ଆଜି ବାଇବଲ ଆପଣଙ୍କୁ କହିବା ପାଇଁ ଚାହେଁ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ। ଆମେ ଆମର ଅର୍ଥକୁ ଅତି ଯତ୍ନରେ ରଖିଥାଉ, ଆମର ଡକୁମେଣ୍ଟସ୍ ଗୁଡ଼ାକୁ ଆମେ ଅତି ଯତ୍ନରେ ରଖିଥାଉ, ଆମର ଆବଶ୍ୟକ ବିଷୟ ଗୁଡ଼ାକ ଆମେ ଅତି ଯତ୍ନରେ ରଖିଥାଉ, ଆମର ମେଡ଼ିସିନକୁ ଆମେ ଯତ୍ନରେ ରଖିଥାଉ, କିନ୍ତୁ ଆମ ହୃଦୟର ଅବସ୍ଥା କ'ଣ? କାରଣ ଆମେ ଜାଣୁ ଯେ ହୃଦୟ କେବେ ମଧ୍ୟ ଗୋଟିଏ ସ୍ଥାନରେ ନଥାଏ। ଆପଣଙ୍କ ହୃଦୟ କେଉଁଠି ଅଛି? ପିଲାମାନେ ହୁଏତ ସ୍କୁଲ କିମ୍ବା କଲେଜରେ ବସିଥାଇପାରନ୍ତି, ସେମାନଙ୍କ ହୃଦୟ କ'ଣ ସେମାନଙ୍କ ସହିତ ଅଛି? ପ୍ରଚାରକ ପାଳକମାନେ ସେବା କାର୍ଯ୍ୟରେ ଜଡ଼ିତ, ସେମାନଙ୍କ ହୃଦୟ କ'ଣ ସେବା କାର୍ଯ୍ୟରେ ଅଛି? ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, କିନ୍ତୁ ସେମାନଙ୍କ ହୃଦୟ କ'ଣ ସେମାନଙ୍କ ସହିତ ଅଛି? ଆପଣ ଗୋଟିଏ ସ୍ଥାନରେ ରହୁଛନ୍ତି, ଆପଣଙ୍କ ହୃଦୟ ଆଉ ଗୋଟିଏ ସ୍ଥାନରେ ଅଛି। ପ୍ରିୟମାନେ, ଆମେ ଆଜିର ସମୟରେ ଆମେ ସବୁ ବିଷୟରେ ସତର୍କ ଅଟୁ, ସବୁ ବିଷୟରେ ସଚେତନ ଅଟୁ, କିନ୍ତୁ ଆମ ହୃଦୟ ସମ୍ପର୍କରେ ଆମେ ସଚେତନ ନହୁଁ। ଯଦି ଆପଣ ଦେଖିବେ ପ୍ରେରିତ ତାର 7 ଅଧ୍ୟାୟ 39 ପଦ, ଏଠାରେ ଲେଖାଯାଏ, ଆମ୍ଭମାନଙ୍କ ପିତୃପୁରୁଷମାନେ ତାହାଙ୍କ ଆଜ୍ଞାବହ ହେବାକୁ ଇଚ୍ଛା ନ କରି ତାଙ୍କୁ ଅଗ୍ରାହ୍ୟ କଲେ, ପୁଣି ଆପଣା ଆପଣା ହୃଦୟରେ ମିଶରକୁ ବାହୁଡ଼ି ଯାଇ ହାରଣଙ୍କୁ କହିଲେ। ଏଠାରେ ଲେଖାଯାଏ ଯେ ସେମାନେ ମିଶର ଦେଶରୁ ବାହାରି ଆସିଲେ। ସତ କଥା, ପ୍ରଭୁ ଆଶ୍ଚର୍ଯ୍ୟ ପ୍ରକାରେ ସେମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିଲେ। ମିଶର ଦେଶର ଦଣ୍ଡରୁ, ମିଶର ଦେଶର ସେଇ ସେମାନଙ୍କ ଉପରେ ଯେଉଁ କଠୋର ପ୍ରହାର ଥିଲା, ମିଶର ଦେଶ ସେମାନଙ୍କୁ ଯେଉଁ କଷ୍ଟ ଦେଉଥିଲା, ସେହି କଷ୍ଟରୁ ପ୍ରଭୁ ସେମାନଙ୍କୁ ବାହାର କରିକି ଆଣିଲେ। କିନ୍ତୁ ଦୁଃଖର କଥା, ସେମାନଙ୍କ ଭିତରୁ ମିଶର ଦେଶ କେବେ ବି ଯାଇନାହିଁ। ସେମାନେ ମିଶର ଦେଶରୁ ଆସିଲେ, କିନ୍ତୁ ଗୋଟେ ସମୟ ଆସୁଛି ପୁଣି ଥରେ ସେମାନେ ମିଶର ଦେଶକୁ ବାହୁଡ଼ି ଯାଉଛନ୍ତି ଅନ୍ତଃକରଣରେ। ଆଜି ଅନେକ ସେମାନେ ଜଗତରୁ ବାହାରି ଆସିଛନ୍ତି, ମନ୍ଦତାରୁ ବାହାରି ଆସିଛନ୍ତି, କୁକର୍ମରୁ ବାହାରି ଆସିଛନ୍ତି, କିନ୍ତୁ ପୁଣି ଥରେ ସେମାନଙ୍କ ହୃଦୟ ସେ ସ୍ଥାନକୁ ଯିବା ନିମନ୍ତେ ବ୍ୟତିବ୍ୟସ୍ତ ହେଉଛି। ପ୍ରିୟମାନେ, ଆପଣମାନେ ହୃଦୟରେ ବାହୁଡ଼ି ଯାଇନାହାନ୍ତି ତ? ଆପଣଙ୍କ ହୃଦୟର ସ୍ଥିତି କେଉଁଠି? ଆଜି ଆପଣ ହୃଦୟର ଅବସ୍ଥା କି ପ୍ରକାର ଅଛି? ବାଇବଲ କୁହେ, ତୁମ୍ଭ ହୃଦୟକୁ ଅତି ଯତ୍ନରେ ରଖ।